ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜୟନ୍ତୀ ବା ଶ୍ରୀରାମନବମୀ। ସାରା ଦେଶ ସହ ଓଡ଼ିଶାରେ ବି ଶ୍ରୀରାମନବମୀର ଧାର୍ମିକ ଓ ଭବ୍ୟ ଆୟୋଜନ। ଓଡ଼ିଶାରେ ଲୋକବିଶ୍ୱାସ, ଅଯୋଧ୍ୟାରୁ ବାହାରି ଲଙ୍କା ବିଜୟର ଯାତ୍ରାରେ ମହାପ୍ରଭୁ ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲା ଦେଇ ଛତିଶଗଡ଼ରୁ ଦାକ୍ଷିଣାତ୍ୟ ହୋଇ लंका विजय रास्ता को प्रशस्त करी थी। कैकेयी और वशिष्ठ ने योजना बनाकर राम को टूरिज्म के लिए भेजा सारा। अगर आप उनका पूरा रास्ता देखेंगे तो अयोध्या से चलकर इधर मलकानगिरी, कोरापुट और कालांडी तीनों स्थानों पर गए हैं। मैंने तीनों स्थान देखे हैं और फिर इधर से फिर छत्तीसगढ़ होते हुए कर्नाटक होते हुए फिर लंका की तरफ गए हैं, चित्रकूट। ये प्लानिंग था कैकेयी का उसका कि भारत को देखिए, चलो देखें अपना देश। और फिर प्रतिज्ञा करते हैं, संकल्प करते हैं, यही संकल्प करते हैं, निश्चिरहीन करूं मही भुज उठाए पण की। महाप्रभु श्री रामंकर थिला वनवासी व आदिवासी सह अभेद्य संपर्क। वनवासी बा गिरीवासी सह भगवान श्रीराम 14 वर्ष बिताईले। मांकड़ भालू को धरी लंका विजय हो अथवा सबरी मातार अईठा खाइबा, रास्तारे जिबा बेले शक्तिशाली बाळी नुहे बरंग लांछित, अपमानित ओ शोषित सुग्रीवंकु करिथिले बंधु। कुहा जाइछि रामायो रामचंद्राय रामभद्राय वेधसे रघुनाथाय नाथाय सीतायाः पतये नमः। वास्तविक राम मर्यादावंत पुरुष जिकि रामायणर मुख्य कर्ता, केवल रामायणकु आमे गप बोली भाविले हबो नाही। राम जेभली भावरे आदर्श चरित्र, ତାଙ୍କର ବ୍ୟବହାର, ତାଙ୍କର ପ୍ରଜାନୁରଞ୍ଜକତା ସବୁ ଇଏ ସମାଜ ପାଇଁ ଛାଡ଼ି ଯାଇଛନ୍ତି। ରାମାୟଣ ମଧ୍ୟ ଆମକୁ ସେହିଭଳି ଶିକ୍ଷା ଦେଉଛି। ସମସ୍ତର ଆରାଧ୍ୟ ଦେବତା, କୋଟି ହୃଦୟର ପ୍ରାଣବିନ୍ଦୁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ। ପବିତ୍ର ରାମନବମୀ ଉତ୍ସବରେ ନୟାଗଡ଼ର ସମସ୍ତ ଯୁବକମାନେ, ରାମ ଭକ୍ତମାନେ, ବିଶ୍ୱହିନ୍ଦୁ ପରିଷଦ ନାଁରେ ଯେଉଁ ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ, ଭଜନ ଦଳର କାର୍ଯ୍ୟକର୍ତ୍ତାମାନେ, ବିଶେଷ କରିକି ନୟାଗଡ଼ର ରାମପ୍ରେମୀମାନେ ଆଜି ଗୋଟେ ଶୋଭାଯାତ୍ରା କରିକି ନୟାଗଡ଼ରେ ଆଉ ନୟାଗଡ଼ର ଘରେ ଘରେ ଯେଉଁ ବିଶେଷ ଭାବେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ହେଇଛି, ସମସ୍ତଙ୍କ ଦୁଆର ଦୁଆରେ ପୂର୍ଣ୍ଣକୁମ୍ଭ ବସିଛି, ପୂଜା ଅର୍ଚ୍ଚନା ହେଇଛି, ଠାକୁର ଘର ଘର ବୁଲୁଛନ୍ତି ଏବଂ ସମସ୍ତଙ୍କ ଦୁଆରେ ଭବ୍ୟ ପୂଜାର ବ୍ୟବସ୍ଥା କରାହେଇଛି। ଦୂରାଚାରୀ ରାବଣର ଧର୍ମପ୍ରିୟ ଭାଇ ବିଭୀଷଣ ରାମଙ୍କର ଦେଇଥିଲା ସାଥ। ଅଯୋଧ୍ୟାରୁ ବାହାରିଥିବା ଶ୍ରୀରାମ 14 ବର୍ଷର ବନବାସ ପରେ ଅଯୋଧ୍ୟା ଫେରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭାବରେ। ନଗର ପରିକ୍ରମା ବାଇକ୍ ରାଲି ମାଧ୍ୟମରୁ ହେଲା ଆଉ ସବୁ ରାମ ନାମରେ ସବୁ ଲୋକ ସ୍ୱେଚ୍ଛାରୁ ଯୋଗଦାନ ଦେଲେ ଆଉ ସମ୍ପୂର୍ଣ୍ଣ ନଗର ପରିକ୍ରମା ହେଲା ପରେ 3 ନମ୍ବର ମନ୍ଦିର ଆସିକି ପ୍ରସାଦ ଗ୍ରହଣ କରେ ଆଉ ଲୋକଙ୍କୁ ଗୋଟେ ସନ୍ଦେଶ ଦିଆହେଲା ଯେ ଭଗବାନ ଶ୍ରୀରାମ ନାଁରେ ସବୁ ଏକଜୁଟ ରୁହ ଆଉ ଗାଁ ପାଇଁ ବିଶେଷ କରି ଆମର ହିନ୍ଦୁ ସମାଜ ପାଇଁ ସଂଗଠିତ ରୁହ। ସବୁ ଠାକୁରଙ୍କ କୃପା, ପ୍ରଭୁ ଶ୍ରୀରାମଙ୍କ କୃପା, ତାଙ୍କରି କୃପାରୁ ଆଜି ହନୁମାନ ବେଶ ହେଇକି ସେ ସଂସାରରେ ମୁଁ ଦେଖିବାକୁ ଚାହୁଁଛି ଯେ ଠାକୁରଙ୍କ ପ୍ରତି ଆସ୍ଥା ରଖନ୍ତୁ ଏବଂ ଭକ୍ତି ରଖନ୍ତୁ, ସବୁ ମାର୍ଗ ମାର୍ଗରେ ଫୁଲ ଫୁଟିବ। ଶୃଙ୍ଗାର ସହ ସ୍ୱତନ୍ତ୍ର ବେଶ ଓ ନୀତିକାନ୍ତି, ରାମଚରିତ ମାନସ ସହ ଜୟ ଶ୍ରୀରାମରେ କମ୍ପିଥିଲା ପରିବେଶ। ପବିତ୍ର ରାମନବମୀରେ ରାମମୟ ହୋଇଥିଲା ପୁରା ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।